ସତ କଥାରେ ଆଜି ଜଣେ ସାର୍ଙ୍କୁ ଏମିତି ଦେଖିଲି, ମୁଁ ସବୁବେଳେ ଆଜ୍ଞା ଦେଖିଥାଏ କି ଯେଉଁମାନେ ଆଜ୍ଞା ପଲିଟିକ୍ସ କରିବାର ନା ସେମାନେ ସତ ବହୁତ କମ୍ କୁହନ୍ତି। ହେଲେ ଆଜି ଜଣେ ଏମିତି ସାର୍ଙ୍କୁ ଦେଖିଲି, ସେ ସତ କହିକି ମୋ ମନ କିଣି ନେଇଛନ୍ତି। ଆଉ ପୂର୍ବରୁ ବି ବହୁତ ଥର ତାଙ୍କର ଏଇ ସତ କହିବାର ଦବଙ୍ଗିରିଟା ବି ମୁଁ ଦେଖିଛି, ମାତ୍ର ସିଏ ସେଇ ଦଳରେ ଥାଇକି ମଧ୍ୟ ସତ କହିବାକୁ ଆଜ୍ଞା କେବେ ଆକା ପଛ ଘୁଞ୍ଚା ଦିଅନ୍ତିନି। ଆଜି ବି ଆଜ୍ଞା ସେମିତିଆ କିଛି ଗୋଟେ ଚାଙ୍ଗା କାମଟେ କରିଛନ୍ତି, ଯେଉଁଥିପାଇଁ କି ସାର୍ଙ୍କୁ ଦେଖିଲେ ମୋତେ ଖୁସି ଲାଗୁଛି। ସାର୍ କହୁଛନ୍ତି ଯେ ସର୍ଭେରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ସବୁଠୁ ଅଧିକା ମଦ ପିଉଛନ୍ତି, ସେଥିରେ ପୁଣି ମାଇଗିଣା ପିଲାମାନେ, ବୁଝିପାରୁଛନ୍ତି। କିନ୍ତୁ ଏରେ ଯେତେବେଳେ ବଡ଼ ସଭା ହେଉନି କିଏ ବିଧାନସଭା, ସେଇଠି ଯେଉଁ ସମୟ ସବୁ ସାର୍ମାନେ ମିଶି ଯାଉଛନ୍ତି, ଟେବୁଲ୍ ବାଡ଼େଇ ଖାଉଛନ୍ତି, ନା ନାଇଁ କଣ୍ଟ୍ରୋଲ୍ରେ ଅଛି ଭୁବନେଶ୍ୱର, ସେଇ କଥାକୁ ନେଇ ପାଲା ଶୁଣୁନାହାନ୍ତି। ମୁଁ ଗୋଟେ ପ୍ରଶ୍ନ ଉଠାଇଥିଲି ଯେ ଓଡ଼ିଶାରେ ମଦ୍ୟପାନ ହାର ବଢ଼ୁଛି ଅପେକ୍ଷାକୃତ ଭାବରେ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନାହିଁ, ତା ମାନେ ମୁଁ ମିଛ କହୁଛି। ମୁଁ ସେଭଳି କୌଣସି ତଥ୍ୟ ଭ୍ରମାତ୍ମକ ତଥ୍ୟ ଦେଇନାହିଁ। ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି, ତ ମୁଁ ତ ଏତିକି ତଥ୍ୟ ଦେଇଥିଲି। ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ମୁଁ ଅହଂକାର ଟିକେ ବଢ଼ିଯାଇଛି, ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ ଗଣତନ୍ତ୍ର ବିପଦରେ ପଡ଼ିବ। ନାଇଁ ନାଇଁ ସାର୍ ଏମିତି କୁହନ୍ତୁନି, ବିଶ୍ୱାସ କରନ୍ତୁ ଆପଣଙ୍କୁ ମୁଁ ବେଶୀ ଭଲ ପାଇବାର ମାନୁଛି। ଆଜ୍ଞା ଯେଉଁମାନେ ଆକା ସତ କୁହନ୍ତି ସେମାନେ ଆକା ବହୁତ ବଡ଼ ସ୍ୱାଭିମାନୀ ଥାନ୍ତି, ମାତ୍ର ସେ ସ୍ୱାଭିମାନୀ ଭରା ଲୋକ ଆମକୁ ଆଜ୍ଞା ଦରକାର। ସତ କହିକି ସ୍ୱାଭିମାନରେ ବଞ୍ଚୁଥିବା ଲୋକମାନେ ନିଜ ସ୍ୱାଭିମାନକୁ ଜଗିକି ସବୁବେଳେ ନିଜ ଜାଗାରେ ରୁହନ୍ତି, କିନ୍ତୁ ଆପଣ ଯାଆନ୍ତୁନି ବା, ଆପଣଙ୍କ କଥା ମୁଁ ମନ କିଣି ନେଇଛି। ସତ କଥା କହିଛନ୍ତି କ'ଣ ପାଇଁ ଯିବେ ଆଜ୍ଞା, ଏଇଠି ରୁହନ୍ତୁ, ଏଇଠି ସତ କଥା କୁହନ୍ତୁ, ଏଇଠି ଏମାନଙ୍କର ମୁହଁ ଚୁପ୍ ହେଇଯାଉ। ଚୁପ୍ କରିବେନି, କରିବା ନା, ପଚାରିବା ନା, ଆଉ ଛାଡ଼ିବା କିଏ ଉପରେ। ମୁଁ କ'ଣ କମେଣ୍ଟ ରାଜ୍ୟରେ ମୁଁ ତ ଫିଲ୍ କରୁନି, ଅଫିସର ଯାହା ଆମେ ଯାହା କହୁଛୁ ଅଫିସର ସବୁ କଥା ଆମର ଶୁଣୁଛନ୍ତି, ସିଏ ଜାଣିବେ ନା, ତାଙ୍କୁ ପଚାରିବେ ନା ମୋତେ। ଆଲୋ ଆଲୋ, ଏଇ ସାର୍ଙ୍କୁ ମୁଁ କ'ଣ ପଚାରୁଛି, ସାର୍ ମୋତେ କ'ଣଟା କହୁଛନ୍ତି। ହେଲେ ଆଉ ଟିକେ ହେତୁ ପକେଇ ଦଉଛି, ସୌମ୍ୟ ସାର୍ ଆଉ ଟିକେ ପୂର୍ବରୁ କ'ଣ କହିଥିଲେ, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି, ତ ମୁଁ ତ ଏତିକି ତଥ୍ୟ ଦେଇଥିଲି। ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ମୁଁ ଅହଙ୍କାର ଟିକେ ବଢ଼ିଯାଇଛି, ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ ଗଣତନ୍ତ୍ର ବିପଦରେ ପଡ଼ିବ। ଶୁଣିଲେ ଟି ଗର୍ବ ହେଇଗଲାଣି, ଗୋଟେ ପଚାରିଲେ ମାତ୍ର ଏମାନେ ଆହୁରି ଗୋଟେ କହୁଛନ୍ତି। ମୁଁ ସାର୍ଙ୍କୁ କ'ଣ ପଚାରୁଛି, ସାର୍ ମୋତେ କହୁଛନ୍ତି ଅଫିସର, ଆପଣ ଅଫିସର ମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ନା ନା ମୁଁ ତ ଫିଲ୍ କରୁନି, ଅଫିସର ଯାହା ଆମେ ଯାହା କହୁଛୁ ଅଫିସର ସବୁ କଥା ଆମର ଶୁଣୁଛନ୍ତି। ଓହୋ, ଅଫିସର ଆପଣଙ୍କ କଥା ଶୁଣୁଛନ୍ତି, ନା ନା ମୁଁ ତ ଫିଲ୍ କରୁନି, ଅଫିସର ଯାହା ଆମେ ଯାହା କହୁଛୁ ଅଫିସର ସବୁ କଥା ଆମର ଶୁଣୁଛନ୍ତି। ସିଏ ଜାଣିବେ ନା, ତାଙ୍କୁ ପଚାରିବେ ନା ମୋତେ। ଆଚ୍ଛା, ଯୋଉ ପାର୍ଟିରୁ ବାହାର କରିଦେଲେ ଅଫିସର ଶୁଣୁଛନ୍ତି, ସତ କଥାଟା ତ ପାର୍ଟିରୁ ବାହାରି ଯିବା କଥା, ଯେମିତି ସୌମ୍ୟ ସାର୍ କହୁଛନ୍ତି ସେମିତି ଆପଣ ସତ କଥା କହିଦେଉନାହାନ୍ତି, ଅଫିସର ମାନେ ଆପଣଙ୍କ କଥା ଶୁଣୁନାହାନ୍ତି। ତାହେଲେ ଜରୁରୁ କାଲା ନେହି ତ ଆପ କ୍ୟୁଁ ଏସେ ବୋଲତେ। ମୁଁ ଗୋଟେ ପ୍ରଶ୍ନ ଉଠାଇଥିଲି ଯେ ଓଡ଼ିଶାରେ ମଦ୍ୟପାନ ହାର ବଢ଼ୁଛି ଅପେକ୍ଷାକୃତ ଭାବରେ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନି, ତା ମାନେ ମୁଁ ମିଛ କହୁଛି। ମୁଁ ସେଭଳି କୌଣସି ତଥ୍ୟ ଭ୍ରମାତ୍ମକ ତଥ୍ୟ ଦେଇନାହିଁ। ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି, ତ ମୁଁ ତ ଏତିକି ତଥ୍ୟ ଦେଇଥିଲି। ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ମୁଁ ଅହଙ୍କାର ଟିକେ ବଢ଼ିଯାଇଛି, ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ ଗଣତନ୍ତ୍ର ବିପଦରେ ପଡ଼ିବ। ଯାହା ଉପରେ ମୁଁ କ'ଣ କମେଣ୍ଟ କରିବି, ରାଜ୍ୟରେ ଏମିତି କିଛି ହଉଛି ଅହଙ୍କାର ବଢ଼ିଯାଇଛି, ନା ନା ମୁଁ ତ ଫିଲ୍ କରୁନି, ଅଫିସର ଯାହା ଆମେ ଯାହା କହୁଛୁ ଅଫିସର ସବୁ କଥା ଆମର ଶୁଣୁଛନ୍ତି, ସିଏ ଜାଣିବେ ନା, ତାଙ୍କୁ ପଚାରିବେ ନା ମୋତେ। ସତ କଥା କି ନାଇଁ, ମୁଁ ଆଜ୍ଞା ପୁରା ସତ କଥା କହେ, ମୁଁ ଏକ୍ସପେକ୍ଟ କରିବି ଯେ ଆପଣ ବି ସତ କଥା କୁହନ୍ତୁ ଯେମିତି ସୌମ୍ୟ ସାର୍ କହିଲେ।
ଆଜ୍ଞା ଏତିକିରେ ଆଜ୍ଞା କଥା ସରିନି, ହେଇଟି ସାର୍ ଜଣେ ଏତେ ଇରିଟେଟ୍ ହେଇକି କହିଲେଣି ନିଜ ଗାଲକୁ ଚାପଡ଼ା ମାରିବା ସାଙ୍ଗେ ସମାନ। ଦେଖନ୍ତୁ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡୁଛି 120 କିଲୋମିଟର, ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ସେଟାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ, କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ଯନ୍ତ୍ରପାତି କିଣିବା ପାଇଁ ଡିଏମ୍ଓ ଫଣ୍ଡରେ ପ୍ରଚୁର ପଇସା ଅଛି। ମେଡିସିନ ସ୍ପେଶାଲିଷ୍ଟ ଜଣେ ହେଇଛି, ତାଙ୍କୁ ଟ୍ରାନ୍ସଫର କରିଦେଲେ ଭଲ ଡକ୍ଟର ପ୍ରମୋଦ ବେହେରା, ତାଙ୍କୁ କହିଲୁ ସେ ବର୍ତ୍ତମାନ 3 ବର୍ଷ 4 ଦିନ ହେଲା ସେ ଛୁଟିରେ ରହିଛନ୍ତି, କିନ୍ତୁ ତାଙ୍କ ଟ୍ରାନ୍ସଫର ଅର୍ଡରଟିକୁ କ୍ୟାନସଲ କରୁନାହାନ୍ତି, ସେଠି ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି, ତେଣୁ ତାଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଆମେ କହିଥିଲୁ। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ ଇଏ ଦେଲୁ, ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଡ଼ ମାରିବା ସେ ଆଉ। ଆଜ୍ଞା ଇଏ ହଉଛନ୍ତି ଆମର ଭାଗୀରଥୀ ସାର, ଇଏ ସତ କଥା ଆଜ୍ଞା ସେ କହିଛନ୍ତି। ଏତେ କହିଲା ପରେ ଯଦି ତାଙ୍କେ କଥା ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ନ ଶୁଣିବେ କାଲି ସିଏ କ'ଣ କରିବେ? ସତ କଥା ତ କହିଛନ୍ତି, ନିଜ ଗାଲକୁ ଚାପଡ଼ା ମାରିବା ସଙ୍ଗେ ସମାନ। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ ଇଏ ଦେଲୁ, ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚାପଡ଼ ମାରିବା ସେ ଆଉ। ମୁଁ କହିଥାନ୍ତି କି କାନ୍ଥରେ ମୁଣ୍ଡ ପିଟିବା ସାଙ୍ଗେ ସମାନ, ସାର୍ ଅତି କଷ୍ଟ ପାଇଛନ୍ତି ବୋଲି ନିଜକୁ ନିଜେ ମାରିବା ପାଇଁ କହିଲେଣି। ଆଜ୍ଞା ମଣିଷ କହିବ କହିବ କହିବ, କେତେ ଆକା କହିବ, କହି କହି ଥକି ପଡିଲେ ଇରିଟେଟ୍ ହେଇଯିବ, ଆର ସେଇ ଅବସ୍ଥାରେ ଏବେ ସାର୍ ଅଛନ୍ତି। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ ଇଏ ଦେଲୁ, ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଡ଼ ମାରିବା ସେ ଆଉ। ଆଜ୍ଞା ସାର୍ ମୁଁ ଟିକେ ହେତୁ ପକଉଛି, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, ଖରାପ ସମୟରେ କହିବା କଥା ନୁହଁ, କିନ୍ତୁ ମୁଁ କହୁଛି କାରଣ ମୁଁ ସତ କଥା କହିବାର ହଁ ନାଇଁ ଇଏ। ଯେତେବେଳେ ଆମେ କହୁଥିଲୁ, ଆମେ ଯେତେବେଳେ ଗୁରାଳି ଛାଡ଼ୁଥିଲୁ, ସେତେବେଳେ ଆପଣ ସାର୍ଙ୍କର ନୋ କମେଣ୍ଟ ସାର୍ଙ୍କର ସପୋର୍ଟ କରୁଥିଲେ, ଏବେ ସେଇ ସପୋର୍ଟଟା ସେ ପାଇଛନ୍ତି, ଏବେ କ'ଣ ହେଲା ସେ ନ ଶୁଣିବାର ଆଦତଟା ସାର୍ଙ୍କର ପୁରା ପର୍ମାନେଣ୍ଟଲି ଭିତରେ ଇନଭିଲିଟି ହେଇଗଲା, ବୁଝିପାରୁଛନ୍ତି? ସେ ଯେଉଁ ଇନଭିଲିଟି ହେଇଗଲା ଏବେ ସିଏ କ'ଣ କରୁଛନ୍ତି, ଆପଣଙ୍କ କଥା ବି ଶୁଣୁନାହାନ୍ତି। ଆଜ୍ଞା ଆଗକୁ ଦେଖନ୍ତୁ, ସିଏ ବୋଧହୁଏ ମୁଖିଆଙ୍କ କଥା ବି ଆଉ ଶୁଣିବେନି, ଆମ ସେତେବେଳେ କହିବେ ନୋ କମେଣ୍ଟସ ନୋ କମେଣ୍ଟସ, ଯାହା ବୁଣିଛନ୍ତି ତାଇ ମାତ୍ର କାଟିବେ, ନୋ କମେଣ୍ଟସ ନୋ କମେଣ୍ଟସ। ଆଜ୍ଞା ଏତିକିରେ ଫାଇଟିଙ୍ଗ ମାତ୍ର ସରିଆର ନାହିଁ ବା, ସୌମ୍ୟ ସାର୍ଙ୍କର ପାଟି ଫିଟିଛି ମାତ୍ର ପୁରା ବନ୍ୟା କରିକି ଛାଡ଼େ। ବନ୍ୟାରୁ କଥା ମନେ ପଡ଼ିଲା ଭାଇ, ଏର ଛତିଶଗଡ଼ ଯେଉଁ ଆମର ମହାନଦୀ ପାଣି ତ କଏତା କରିଦେଇଛି, ସେଇ ବିଷୟରେ ଆମ ନେତା ମନ୍ତ୍ରୀ ସାର କେତେ ଯେ ମୁଣ୍ଡ ମାଡ଼ କରିଛନ୍ତି, କେତେ ଗୁରାଳି ଛାଡ଼ିଛନ୍ତି, କେତେ ନେଉରା ହେଇଛନ୍ତି, କିଏ ଶୁଣିଥିଲେ? ଇଲେ କେହି ବି ଆକା ଶୁଣିବେନି, କ'ଣ ପାଇଁ ସେଠି ଗୁରାଳି ଛାଡ଼ୁଥିଲେ ପାଣି ପାଇଁ, ତ ହେଇଡି ପାଣି ପାଇଁ କି ସୌମ୍ୟ ସାର କ'ଣ କହିଲେଣି ଶୁଣନ୍ତୁ। ରାଜଧାନୀ ଭୁବନେଶ୍ୱରର ଯେଉଁ ଜଳ କଷ୍ଟ ହେଉଛି, ତାର ଚାରିପାଖରେ ଯଦି ଆମେ ଜଳ ସଂରକ୍ଷଣର ବ୍ୟବସ୍ଥା କରିବା, ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଆମ ରାଜଧାନୀ କରରେ ଯାଉଛି, ସେଗୁଡ଼ିକରେ ବହିଯାଉଥିବା ପାଣିକୁ ଯଦି ଅଟକାଇବାର ବ୍ୟବସ୍ଥା କରାଯାଏ, ଅଟକାଇବାର ଦୁଇଟି ବ୍ୟବସ୍ଥା, ଗୋଟିଏ ହେଲା ଚେକ୍ ଡ୍ୟାମ୍ ଆଉ ଗୋଟିଏ ହେଲା ବ୍ୟାରେଜ୍। ଆମ ବିଚାରରେ ଭୁବନେଶ୍ୱର ପାଖରେ କୁଆଖାଇରେ ଗୋଟେ ବଡ଼ ବ୍ୟାରେଜ୍ ଯଦି କରାଯାଆନ୍ତା, ସେ ଉଭୟ ସୁନ୍ଦର ଦିଶିବ, ଭୁବନେଶ୍ୱର ପାଣି ମଧ୍ୟ ଯଥେଷ୍ଟ ପରିମାଣରେ ରହିବ, ତାହେଲେ ଜଳ ସଙ୍କଟ କିଛି ପରିମାଣରେ ଦୂର ହେବ। ସତ କଥା ତ, ବୁଦ୍ଧିଆ ଲୋକ ବୁଦ୍ଧି ବାହାର କରି କଥା କହୁଛନ୍ତି, ମୁଁ ଗୋଟେ କଥା ବୁଝିପାରୁନି ବା, ଆରେ ଏଇଠି ତ ଆମର ତ ଜଳ ସଂରକ୍ଷଣ ହେଉନି, ସେଇଠି ଖାଲି ପାଣି ମାଡ଼ ହେଉଛି, ଆମର ଏଠି ତ କେଉଁଠି ସଞ୍ଚୟର କଥା ଉଠୁନି। ସାର୍ ବଢ଼ିଆ କଥା କହିଲେ, ଭୁବନେଶ୍ୱର ଥଣ୍ଡା ବି ରହିବ ସେ କଥା ବି କହିଲେ, ହେଲେ ଏଠି କାର୍ଯ୍ୟକାରୀ କ'ଣ ହେଉନି? ଅଟକାଇବାର ଦୁଇଟି ବ୍ୟବସ୍ଥା, ଗୋଟିଏ ହେଲା ଚେକ୍ ଡ୍ୟାମ୍ ଆଉ ଗୋଟିଏ ହେଲା ବ୍ୟାରେଜ୍। ଆମ ବିଚାରରେ ଭୁବନେଶ୍ୱର ପାଖରେ କୁଆଖାଇରେ ଗୋଟେ ବଡ଼ ବ୍ୟାରେଜ୍ ଯଦି କରାଯାଆନ୍ତା, ସେ ଉଭୟ ସୁନ୍ଦର ଦିଶିବ, ଭୁବନେଶ୍ୱର ପାଣି ମଧ୍ୟ ଯଥେଷ୍ଟ ପରିମାଣରେ ରହିବ, ତାହେଲେ ଜଳ ସଙ୍କଟ କିଛି ପରିମାଣରେ ଦୂର ହେବ। କରିଆ ଲୋକ କିଏ ଅଫିସର ସେ କ'ଣ ଶୁଣିଏ? ସାର୍ କହିଲେ ଯେ ଅଫିସର ମାନେ ତାଙ୍କ କଥା ଶୁଣୁଛନ୍ତି, କିନ୍ତୁ ସତ କଥାଟା ହଉଛି ତାଙ୍କ କଥା ଶୁଣନ୍ତିନି। ଅହଙ୍କାର ଟିକେ ବଢିଯାଇଛି, ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ ଗଣତନ୍ତ୍ର ବିପଦରେ ପଡିବ। ମୁଁ ସେଇଆ କହିବାକୁ ଚାହୁଁଛି, ଆପଣ ଯୋଉଟା ଏକା ଭାବୁଛନ୍ତି, ସୌମ୍ୟ ସାର୍ ଯେମିତି କହିଲେନି, ଆଜିକାଲି ଅଫିସର ମାନେ ଆଉ ନେତା ମନ୍ତ୍ରୀଙ୍କୁ ତ ଶୁଣୁନାହାନ୍ତି। ହଁ ଜ ବା ଜ କାଣ ଗପୁ ଯେ ଗୋରଳି ଚଢୁଛ ଜ, ଏଇ ଅବସ୍ଥା। ଅହଙ୍କାର ଟିକେ ବଢିଯାଇଛି, ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ ଗଣତନ୍ତ୍ର ବିପଦରେ ପଡିବ। ଆଉ ଅଫିସର ମାନେ ମିଛ ଉପରେ ମିଛ, ମିଛ ଉପରେ ମିଛ ମାତ୍ର କହି ଚାଲିଛନ୍ତି,
ଆଉ ତା ଉପରେ ଏମାନଙ୍କର ଇଜ୍ଜତ ମୋତେ ଚାଲିଯିବନି, ସେଥିପାଇଁ କି ମିଛଟାରେ କ୍ୟାମେରା ସାମ୍ନାରେ କହୁଛନ୍ତି, ଶୁଣୁନାହାନ୍ତି? ନା ନା, ମୁଁ ତ ଫିଲ୍ କରୁନି। ଅଫିସର ଯାହା ଆମେ ଯାହା କହୁଛୁ, ଅଫିସର ସବୁ କଥା ଆମର ଶୁଣୁଛନ୍ତି। ଏଇଟା ମୁଁ ପଚାରିନଥିଲି, କିନ୍ତୁ ସେ ମନୁ କହିଲେ, କ'ଣ ପାଇଁ କହିଲେ ବୁଝିଯାଆନ୍ତି। ନା ନା, ମୁଁ ତ ଫିଲ୍ କରୁନି। ଅଫିସର ଯାହା ଆମେ ଯାହା କହୁଛୁ, ଅଫିସର ସବୁ କଥା ଆମର ଶୁଣୁଛନ୍ତି। ଏବେ ତ ସତ କଥା ବି ଶୁଣିଲେ, ଆଉ ମିଛ କଥା ବି ଶୁଣିଲେ, ଆଗକୁ ଦେଖାଯାଉ ଏ ସତ ମିଛରେ ଜିତୁଛି କିଏ।